ଆପଣଙ୍କର ଦେଖିବେ ସରକାରର ଯେଉଁ ଅଧିକ ଦିନ ରହିବା ଏବଂ ମିଛ କହିକି ଯେଉଁ ବାରମ୍ବାର ସରକାର ଆସିବା, ଏହାଦ୍ୱାରା ସେମାନେ କାହାକୁ ସ୍ୱାଧୀନ ଭାବରେ ବଞ୍ଚିବାକୁ ଦେବେ ନାହିଁ। ଯେକୌଣସି ଲୋକ ସ୍ୱାଧୀନ ଭାବରେ କହିବାର ଯେଉଁ ଅଧିକାର ଅଛି, ଆମର ଗଣତାନ୍ତ୍ରିକ ଅଧିକାର, ତାକୁ କଣ୍ଠରୋଧ କରୁଛନ୍ତି ଏବଂ କୌଣସି ଲୋକକୁ ରଖିଦେବେ ନାହିଁ ସେମାନେ ତାଙ୍କ ବିରୋଧରେ। ସେମାନେ ଏକଛତ୍ରବାଦ ଶାସନର ଏଇଟା ଗୋଟେ ନମୁନା, ଯେମିତି କେନ୍ଦ୍ର ସରକାର କରୁଛନ୍ତି ସାମ୍ବାଦିକ ଏବଂ ଲେଖକ ଯେଉଁମାନେ ସମାଜକୁ ଦିଗ୍ଦର୍ଶନ ଦେବା କଥା, ସେହିମାନଙ୍କ ଉପରେ ପ୍ରହାର ହେଉଛି, ଦୈନିକ ପ୍ରହାର ହେଉଛି। ଓଡ଼ିଶାରେ ଆପଣ ଦେଖିବେ ସୌମ୍ୟବାବୁଙ୍କ କଥା ଦେଖନ୍ତୁ, ପୂର୍ବରୁ ବୈଜୟନ୍ତ ବାବୁ ଯେଉଁ ଓଟିଭି କଥା ଦେଖନ୍ତୁ, ତଥାଗତ ବାବୁ ଦେଖନ୍ତୁ, ଭର୍ତ୍ତୃହରି ମହତାବ ଦେଖନ୍ତୁ, ପ୍ରତ୍ୟେକ ସମାଜ ଯେଉଁ ପତ୍ରିକା ସଂସ୍ଥା ଉପରେ ବର୍ତ୍ତମାନ ସରକାରଙ୍କର ଆକ୍ରମଣ ଚାଲିଛି। ଯେହେତୁ ଯିଏ ତାଙ୍କ ସାଙ୍ଗରେ ରହିବ ଭଲ, ଯିଏ ତାଙ୍କ ବିରୁଦ୍ଧରେ ପଦଟିଏ ଲେଖିଲା, ସତ୍ୟ ସାମ୍ନାକୁ ଆଣିଲା, ସତ୍ୟକୁ ଲୁଚାଇବାକୁ ଏବଂ ଚପେଇବା ପାଇଁ ଯେକୌଣସି ପ୍ରକାର ଉଦ୍ୟମ ସରକାର କରୁଛନ୍ତି। ଏଥିରେ ଏ ଯେଉଁ ପ୍ରକାର ଲୋକଙ୍କ ଉପରେ, ଯେଉଁଭଳି ଲୋକଙ୍କ ଉପରେ ଏ କାର୍ଯ୍ୟକ୍ରମ ହେଉଛି, ସାଧାରଣ ଲୋକ ମୋତେ ସାହସ କରିବେନି ସରକାର ବିରୋଧରେ କହିବା ପାଇଁ। ସାଧାରଣ ଲୋକ ଭୁଲିଗଲେଣି ଯେ ସରକାର ବିରୋଧରେ କହିବା ଚିନ୍ତାଧାରାରୁ ଦୂରେଇ ଗଲେଣି, କାରଣ ଯେଉଁମାନେ କହୁଛନ୍ତି ସେମାନେ ବିଜ୍ଞ ଲୋକ, ସେମାନଙ୍କର ଓଡ଼ିଶା ଉପରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଓଡ଼ିଶାର ଯେଉଁ ଭବିଷ୍ୟତ ପାଇଁ ସେମାନଙ୍କର କହିବା ଆବଶ୍ୟକତା ଅଛି। ଜ୍ଞାନୀ ଲୋକମାନେ ଯଦି ଏ ସମୟରେ ନ କହିବେ, ତାହେଲେ ଏ କୁଷାରଟନା ସରକାର ଯେଉଁ ଚାଲିଛି, ଏଠି ଯେଉଁ ଏକଛତ୍ରବାଦ ସରକାର, ଏ ଆହୁରି ଅହଙ୍କାର ହୋଇଯିବ ଏବଂ କାହାକୁ ଏମାନେ ଘରୁ ବାହାର କରାଇଦେବେନି, ଓଡ଼ିଶାଟାକୁ ବିକ୍ରି କରିଦେବେ ଏବଂ ଏସବୁ ଜିନିଷ ଆଗାମୀ ଦିନରେ କିନ୍ତୁ ଜନସାଧାରଣ ଏଇଟା ଭଲ ଭାବରେ ଜାଣିଲେଣି ଯେ ସରକାର ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ କରୁଛି, ଏମାନେ ପ୍ରତିବାଦ ଦେବେ, ଜବାବ ଦେବେ, ଓଡ଼ିଶାବାସୀ ଏହାର ଜବାବ ଦେବେ।